ବର୍ତ୍ତମାନ ସୁଦ୍ଧା ସରକାର ଚେଇନାହାନ୍ତି, ଶୋଇକି ରହିଛନ୍ତି। ଯେବେ ମାର୍କେଟରୁ କିମ୍ବା ଚାଷୀଙ୍କ ପାଖରୁ ଧାନ ସରିଯିବ ସେବେ ଯାଇକି ଧାନ ମଣ୍ଡି ଖୋଲା ହେବ। କୋରେଇ ବ୍ଲକ ନୁହେଁ, ଖାଲି କୋରେଇ ବ୍ଲକ ନୁହେଁ, ଯାଜପୁର ଜିଲ୍ଲାର କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ 7-6 ଯାକ ନିର୍ବାଚନ ମଣ୍ଡଳୀ କୃଷି ଉପରେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରନ୍ତି। ତା ଭିତରୁ କୋରେଇ ଏକ ଏଭଳି ନିର୍ବାଚନ ମଣ୍ଡଳୀ ଯାହାକି 100% ଲୋକ ଚାଷ ଉପରେ ପ୍ରାୟ ଡିପେଣ୍ଡ କରିକି ଚଳୁଛନ୍ତି। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିଛନ୍ତି ଚାରିଆଡ଼େ ଧାନ କଟା ସରିବା ଉପରେ ଆସିଲାଣି, କିନ୍ତୁ ରାଜ୍ୟ ସରକାରଙ୍କର ମଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲାଯାଇନି। କୃଷକ ବାଧ୍ୟ ହୋଇକି ବାହାର ରାଜ୍ୟରୁ, ଆନ୍ଧ୍ର ଛତିଶଗଡ଼ରୁ ଆସୁଥିବା ଯେଉଁ ଦଲାଲମାନେ, ଯେଉଁ କଳା ବଜାରୀ ବେପାର କରୁଛନ୍ତି, ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ସେମାନଙ୍କୁ ଗୋଟିଏ ଚାଷୀ ବାଧ୍ୟ ହୋଇ ତା ଧାନକୁ 1300-1400 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି। କାରଣ ଧାନ ରଖିବା ପାଇଁ ମଧ୍ୟ ଗୋଟିଏ ଚାଷୀ ପାଖରେ ପର୍ଯ୍ୟାପ୍ତ ପରିମାଣର ଜାଗା ନାହିଁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସରକାର ଚେଇନାହାନ୍ତି, ଶୋଇକି ରହିଛନ୍ତି। ଯେବେ ମାର୍କେଟରୁ କିମ୍ବା ଚାଷୀଙ୍କ ପାଖରୁ ଧାନ ସରିଯିବ ସେବେ ଯାଇକି ଧାନ ମଣ୍ଡି ଖୋଲା ହେବ। ଜାନୁଆରୀ 5 ଦିନ ଧାନ ମଣ୍ଡି ଖୋଲିବ ବୋଲି ସରକାର କହିଛନ୍ତି, ଏବଂ ଟୋକନ ଦେଉଦେଉ ମାର୍ଚ୍ଚ ମାସ ସରିଯିବ। ଟୋକନ ପୁଣି ଆସିବ, ପାତର ଅନ୍ତର ନୀତିରେ ଟୋକନ ଆସିବ। ଜଣେ ଚାଷୀ ଯଦି 100 କ୍ୱିଣ୍ଟାଲ ଧାନ ଅମଳ କରିଥିବ, ତାକୁ ଧାନ ବିକିବା ପାଇଁ ମାତ୍ର 2 କ୍ୱିଣ୍ଟାଲର ଟୋକନ ଆସିବ। ସେଥିପାଇଁ ବର୍ତ୍ତମାନ ଇଏ ହେଉଛି ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏକ କାର୍ଯ୍ୟକ୍ରମ। ମିଲରମାନଙ୍କୁ, ଅସାଧୀ ବ୍ୟବସାୟୀମାନଙ୍କୁ ପ୍ରଚୁର ଭାବେ ମୁନାଫା କମାଇବା ପାଇଁ ସରକାରଙ୍କର ଏ ଯେଉଁ ଯୋଜନା ଚାଲିଛି, ଏ ଯୋଜନା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି କୋରେଇ ତରଫରୁ ଏକ ସତ୍ୟାଗ୍ରହ କରାଯାଉଛି। ଏ ସତ୍ୟାଗ୍ରହରେ ଆମେ ରାଜ୍ୟ ସରକାରଙ୍କୁ ସୂଚନା ଦେବାକୁ ଚାହୁଁଛୁ, ଚେତେଇ ଦେବାକୁ ଚାହୁଁଛୁ, ଚାଷୀମାନଙ୍କର ସମସ୍ୟାକୁ ସେମାନେ ସଚେତନ ହୁଅନ୍ତୁ। ଚାଷୀମାନଙ୍କର ଧାନକୁ, ସମ୍ପୂର୍ଣ୍ଣ ଚାଷୀ ଯେତେ ଧାନ ଅମଳ କରିଛି ସବୁ ଧାନକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଦର ଫିକ୍ସ ହୋଇଛି 2185 ଟଙ୍କା, ସେହି ଦରରେ କିଣନ୍ତୁ। ଚାଷୀ ଗୋଟେ ଚାଷୀ ବଞ୍ଚିବା ପାଇଁ ଚାଷୀକୁ ସୁଯୋଗ ଦିଆଯାଉ, ଏଇଥିପାଇଁ ଆମେ ଆଜି ଏ ଧାରଣାରେ ବସିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।